ନମସ୍ତେ କମଳା ମାଘ ସାଗର ଧୂଳଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଗହରଣି। ନମସ୍ତେ କମଳା ମାଘ ସାଗର ଧୂଳଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଗହରଣି। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଘ ଦରିଦ୍ର ଜନର, ହୋଇ ଅଚଳ ଚିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ୱେଲକମ୍ ବ୍ୟାକ୍ ଟୁ ଚିନୁ ଡେଲି ଲାଇଫ୍। ଆଉ ମୁଁ ହେଉଛି ଚିନୁ, ତ ଆପଣମାନେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ମୋର ନୂଆ ନୂଆ ସବସ୍କ୍ରାଇବର ଭିୟର୍, ସେମାନଙ୍କୁ କହିଦେଉଛି ଯେ ମୁଁ ହେଉଛି ଚିନୁ, ଜଣେ ହାଉସ୍ ୱାଇଫ୍। ଆଉ ମୁଁ ଡେଲି ବ୍ଲଗିଂ କରେ, ଡେଲି ଲାଇଫ୍ ସେୟାର୍ କରେ, ମାନେ ନର୍ମାଲି ମୋର ଲାଇଫ୍ ଯାହା ଡେଲି ଲାଇଫ୍ ସେୟାର୍ କରେ, ରୋଷେଇ, ସପିଂ, ଲାଇଫ୍ ଷ୍ଟାଇଲ୍, ତ ମୁଁ ଏସବୁ ସେୟାର୍ କରେ। ତ ଯଦି ଭଲ ଲାଗୁଛି ମୋ ବ୍ଲଗ୍ସ, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ସେୟାର୍ କରିଦେବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗୁଛି। ତ ଆଜି ହେଉଛି ମାର୍ଗଶୀର ମାସର ଚତୁର୍ଥ ଗୁରୁବାର, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ମାଣବସା ଗୁରୁବାରର। ଆଉ ସବୁ ଲକ୍ଷ୍ମୀମାନଙ୍କୁ ସ୍ପେଶାଲି ଢେର ସାରା ଶୁଭେଚ୍ଛା। ମୁଁ ଯେମିତି କହୁଛି ସମସ୍ତେ ହେଉଛନ୍ତି ଜଣେ ଜଣେ ଗୋଟେ ଲକ୍ଷ୍ମୀ, ତ ସବୁ ଲକ୍ଷ୍ମୀମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ମୁଁ ତ ଏଇଠି ଦେଖିଥିବେ ଲକ୍ଷ୍ମୀଙ୍କ ବେଶରେ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ।
ଲକ୍ଷ୍ମୀ ତ ହେଇପାରିବାନି କିନ୍ତୁ ଲକ୍ଷ୍ମୀଙ୍କ ବେଶ ଧରିପାରିବା। ତ ଲକ୍ଷ୍ମୀଙ୍କ ବେଶରେ ମୁଁ ଆସିଛି ଆଉ ମୋ ଶାଢ଼ୀ ଦେଖିପାରୁଥିବ ମୁଁ ଆଜି ଏଇଟା ପିଲାଟା କଟନ୍ ନୁହେଁ, ଏଇଟା ହେଉଛି ଜର୍ଜେଟ୍ ଜର୍ଜେଟ୍ର ଏଇଟା ଆଉ ଗୋଟା ମୁଡ଼ି ମୁଡ଼ି ହେଇଯିବ ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ଆଇରନିଂ କରି ହେବନି ଆଉ ଖାଲି ମୁଡ଼ି ମୁଡ଼ି ହେଇଯାଉଛି ବର୍ଡ଼ର ଆଉ ଦେଖିପାରୁଥିବେ ଆର ଆଞ୍ଚଲ ଦେଖାଇ ଦେଉଛି ଆପଣମାନଙ୍କୁ। ଆଞ୍ଚଲଟା ମସ୍ତ ଅଛି, ରେଡ଼ରେ ଗୋଲ୍ଡେନ୍ର ବୁଟି ବୁଟି ଦେଖୁଥିବେ ମସ୍ତ ଆଞ୍ଚଲ ଅଛି, ଆଞ୍ଚଲଟା ହିଁ ମୋତେ ବଢ଼ିଆ ଲାଗେ। ଆଉ ଏଠି ଅଛି ଗୋଲ୍ଡେନ୍ ବର୍ଡ଼ର, ଏଠି ଅଛି ଗୋଲ୍ଡେନ୍ ବର୍ଡ଼ର, ଏଇଟା ବହୁତ ଦିନର ଶାଢ଼ୀ, ମୋ ମ୍ୟାରେଜ୍ ପରେ ପରର ଶାଢ଼ୀ। ଏଇଟା ଅଫ୍ ହ୍ୱାଇଟ୍ ଅଛି, ଏଇଟା ହ୍ୱାଇଟ୍ ନାହିଁ, ପୁରା ଅଫ୍ ହ୍ୱାଇଟ୍ ଅଛି, ଅଫ୍ ହ୍ୱାଇଟ୍ ଏଥିରେ ଜରିର ଅଛି ବୁଟି ବୁଟି। ତ ବହୁତ ଦିନ ପରେ ମୁଁ ଆଜି ଏଇଟା ଭାବିଲି ପିନ୍ଧିବି, ସେ ଦୁଇଟା ତ ପିନ୍ଧିଲି ଆଉ ଆଜି ଏଇଟା ପିନ୍ଧିବି ଭାବିଲି। ଆଉ ଆମର ପୂଜା ହଉନି, ଆମର ପୂଜା ଗୋଟେ ପାଳି ହୁଏ, ପ୍ରାୟ ସମସ୍ତଙ୍କର ହଉଥିବ ଯେ ସବୁ ପାଳି ଯାକ ହଉଥିବ, କିନ୍ତୁ ଆମର ପୂଜା ସବୁ ପାଳି ହଉନି, ଆମର ଗୋଟେ ପାଳି ହୁଏ ଆଉ ଗାଁରେ ହୁଏ, ଶାଶୁ ଘର ହୁଏ, ଶାଶୁ ବି ମୋତେ ଡାକିଛନ୍ତି ପୂଜାରେ ଯିବା ପାଇଁ, ଲାଷ୍ଟ ପାଳି ଆମର ପୂଜା ହେଉଛି, କିନ୍ତୁ ଦେଖିବା କ'ଣ ହେଉଛି, ମୁଁ ଯାଇପାରିବି କି ନାହିଁ ମୁଁ ଏଇଟା ଜାଣିନି ଠିକ୍ସେ, ଦେଖିବା କ'ଣ ହେଉଛି। ତ ମୋର ଆକ୍ଚୁଆଲି ରୋଷେଇ ଅଧା ମୁଁ ସରେଇ ଦେଇଛି, ତାପରେ ସେମାନଙ୍କ ତ କଥା ହେଉଛି କାହିଁକିନା ଜମା ବି ସମୟ ନାହିଁ, କାହିଁକିନା ବାପା ରାତିରେ କାଲି ଗଲେ ଯେମିତି ଆପଣମାନଙ୍କୁ ଦେଖାଇଥିଲି ଆଉ ଲାଷ୍ଟ ବ୍ଲଗ୍ରେ ବାପା ଆସିଛନ୍ତି କହିଥିଲି ଆଉ ଯେଉଁ ବ୍ଲଗ୍ଟା ବି ସୋ କଲାନି ସମସ୍ତଙ୍କୁ, ଯେମିତି ୟୁଟ୍ୟୁବ୍ରେ ବେଳେବେଳେ ପ୍ରୋବ୍ଲେମ୍ ହୁଏ, ତ ସେଇଟା ପ୍ରୋବ୍ଲେମ୍ ହେଇଯାଇଥିଲା, ଆପଣମାନେ ଜାଣନ୍ତି ବାପା ଆସିଛନ୍ତି ବୋଲି, ବାପା ଆସିଛନ୍ତି ବୋଲି ସରି। ତ ବାପା କାଲି ରାତିରେ ଗଲେ 2ଟାରେ, ଯେମିତି ଆପଣମାନେ ଜାଣିଛନ୍ତି ବାପା ଆମର ଯିଏ ଆସିଲେ ଗାଁରୁ ରାତି 2ଟାରେ ହିଁ ଯାଆନ୍ତି, ଆମ ଗାଡ଼ି 2:30 ହିଁ ଆସେ। ତ ବାପା ଗଲା ପରେ ପରେ ଏତେ ଲେଟ୍ ଯେହେତୁ ହେଇଯାଇଥିଲା, ତ ବେଡ଼କୁ ଗଲା ପରେ ବି ଜମା ବି ନିଦ ହେଲାନି, 2:30, 3 ରାତି ଯାକେ ମୋତେ ନିଦ ହେଲାନି। ତ ସକାଳୁ ଉଠିଲା ବେଳକୁ ମୁଣ୍ଡ ପେନ୍, ତ ଯେମିତି ଟିକେ ଗଡ଼ି ପଡ଼ିକିରି ମୁଁ ଉଠିଲି, ଉଠିକିରି ପୂଜା ଘର କାମ ଆଉ ଚିତା ଟିକେ ବାକି ଥିଲା, ଚିତା ବାହାରେ ପକାଇବାର, ଆକ୍ଚୁଆଲି ଚିତା ବାହାରେ ମୁଁ ଦିନରେ ପକାଇଲି, ସକାଳେ ପକାଇଲି, କାହିଁକିନା ବ୍ୟାଗ୍ ପଟା ବାପାଙ୍କର ଥିଲା, ଗୋଟେ ବ୍ଲଗ୍ ଅଛି ଦେଖିବେ ଆପଣମାନେ, ଆସିବ କେଉଁଦିନ କହିପାରିବେନି କାଲି ପଣ୍ଡା ଆଡ଼କୁ, ଯେ ବାପା କ'ଣ କ'ଣ ଏଠୁ ସବୁ ସପିଂ କରିକି ନିଅନ୍ତି ଆଉ ଆମେମାନେ କ'ଣ କ'ଣ ବାପାଙ୍କୁ ଦେଉ ଦେଖିବେ। ତ ସେଇସବୁ ଜିନିଷ ଥିଲା ଆଉ ସେଥିପାଇଁକା ସକାଳେ ମୁଁ ଚିତା ପକାଇଲି ପୋଛା ଲଗାଇକିରି। ତ ମୋ ଶାଢ଼ୀ କହିଲି ଜର୍ଜେଟ୍ ଆଉ ଚୁଡ଼ା ବି ପିନ୍ଧିଛି, ଆପଣମାନେ ଦେଖୁଥିବେ ଇଏ ଚିନୁ କ'ଣ ଚୁଡ଼ା ଆଜି ପିନ୍ଧିଛି। ତ ଚୁଡ଼ା ଥିଲା ବହୁତ ଦିନ ତଳୁ, ଘରେ ତ ଥାଏ ତାମାନଙ୍କର ଜାଣିଥିବେ, ଆମ ଲେଡ଼ିଜ୍ମାନଙ୍କର ସବୁକିଛି ଥାଏ କିନ୍ତୁ ପିନ୍ଧିବା ପାଇଁ ମନ ପଡ଼େନି କି ସମୟ ହୁଏନି। ତ ଚୁଡ଼ାଟା ଲାଷ୍ଟ ଗୁରୁବାରରୁ ଇଚ୍ଛା ଥିଲା ପିନ୍ଧିବା ପାଇଁ, ତ ଆଜି ବାହାର କଲି ପିନ୍ଧିବା ପାଇଁ, ଯେ ଭାବିଲି ଆଜି ହିଁ ପିନ୍ଧିବି, ଲାଲ ଲାଲ ମସ୍ତ ଲାଗିବ, ନିଜକୁ ଗୋଟେ ଖୁସି ଫିଲ୍ ହେବ, ତ ଆଜି ବାହାର କରି ପିନ୍ଧିଦେଇଛି ଚୁଡ଼ା। ଆକ୍ଚୁଆଲି ଏଇଟା ଏଜାକେ ଅଛି କିନ୍ତୁ ମୁଁ ସବୁ ପିନ୍ଧିବା ପାଇଁ କମ୍ଫର୍ଟ ଫିଲ୍ ହୁଏନି, କାମ କରି ହୁଏନି, ଆଉ ଏଇଟା ବହୁତ ବର୍ଷ ତଳର, 4 ତଳର, ଏଇଟା କୋଲକାତାରୁ ଆଣିଥିଲି ଆଉ ପିନ୍ଧିଲି, ମଝିରେ ମଝିରେ ମୁଁ ବାହାର କରିକିରି ପିନ୍ଧେ, କିନ୍ତୁ ଏଥରକ ବହୁତ ଦିନ ହେଲାଣି ମୁଁ ଭୁଲି ଯାଇଛି। ଆଉ ଇୟରିଙ୍ଗ ଝୁମକା ଲଗାଇଛି, ଇୟରିଙ୍ଗ କେମିତି ଲାଗୁଛି ଖାଲି ଆପଣମାନେ କହିଦେବେ, ଫୁଲ୍ ଲକ୍ଷ୍ମୀ ବେଶରେ ଅଛି, ଆପଣମାନଙ୍କୁ କେମିତି ଲାଗୁଛି କହିଦେବେ। ରୋଷେଇ ଅଧା ସାରିଦେଇଛି, କ'ଣ ପାଇଁ ନା ପୁଅକୁ ଆସିଲେ ଭୋକ ଲାଗୁଛି, ସେଥିପାଇଁ ଅଧା ସାରି, ସେ ବି ଚାଲନ୍ତୁ ଦେଖିବି କ'ଣ କ'ଣ ବନେଇଛି, ରୋଷେଇ ସେୟାର କରିପାରିବେନି କ'ଣ କ'ଣ ବନେଇଛି, ଆଉ ଆଜି କିନ୍ତୁ ଟିକେ ଅଲଗା ଆଇଟମ୍ ବନେଇଛି, ସବୁଦିନ ଅରୁଆ ଭାତ ବନେଇ ଡାଲମା ବନେଇ ଏମିତି, କିନ୍ତୁ ଆଜି ଟିକେ ଅଲଗା ଅଛି, ହଟକେ ଅଛି, ଚାଲନ୍ତୁ କ'ଣ କ'ଣ ଅଲଗା ହଟକେ ହଟକେ ବନେଇଛି ଆପଣମାନଙ୍କୁ ଦେଖେଇବି ଯାହା ହେଲେ ବି ଲଞ୍ଚ କରିବା। ପ୍ରବଳ ଭୋକ ଲାଗୁଛି, ଟାୟାର୍ଡ ବି ଲାଗୁଛି, ଆଉ ତାପରେ ରାଜ ଆଜି ନାହାନ୍ତି, ରାଜ କ'ଣ କରିଛନ୍ତି ନା ଆମକୁ ସବୁ ଛାଡ଼ିକିରି ପିକନିକ୍ ପଳାଇଛନ୍ତି ରାତିରେ, ଆକ୍ଚୁଆଲି ସେଥିପାଇଁ ବି ନିଦ ହେଲାନି, ତାଙ୍କୁ ରାଗିଲେ ମୁଁ କହିଲି ଆମକୁ କୁଆଡ଼େ ତମେ ନଉନ, ମୋତେ ବହୁତ ମନ ଦୁଃଖ, ମୋତେ ବହୁତ ଇଚ୍ଛା ହୁଏ ପିକନିକ୍ ଯିବା ପାଇଁ, ଆଉ ସେ ପ୍ରତିବର୍ଷ ଯାଆନ୍ତି ଯାହା ହେଲେ ପିକନିକ୍ ଆଉ ଆମକୁ ନିଅନ୍ତିନି। ତ ତାଙ୍କ ଅଫିସ୍ ଷ୍ଟାଫ୍ଙ୍କ ସହିତ ସେ ଯାଇଛନ୍ତି, ସେ ଆମକୁ କେମିତି ନେବେ, ତ ସେ ଯାଇଛନ୍ତି ତାଙ୍କ ଅଫିସ୍ରୁ ପିକନିକ୍, ଆଉ ସେଥିପାଇଁ ବି ମୁଁ ଟିକେ ମାନେ ସକାଳୁ ଯିବେ ଟ୍ରାଭେଲିଂରେ, ମୋତେ ଟିକେ ଭଲ ଲାଗେନି ଯେ ଟ୍ରାଭେଲିଂରେ ଗଲେ, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ରାତିରେ ମୋତେ ଜମା ବି ଶୋଇନି, ଫୁଲ୍ ଟାୟାର୍ଡ ଫେସ୍। ତ ସେ ଯାଇଛନ୍ତି କୁଆଡ଼େ ବି କହିଦେଉଛି, ଯାଇଛନ୍ତି ଦେଓଝର, ମୁଁ ଜମା ଜାଣିନି ଦେଓଝର ବିଷୟରେ କେମିତି ପ୍ଲେସ୍ କ'ଣ, ଯଦି ଆପଣମାନେ ଯାଇଥିବେ ଆପଣମାନେ ଜାଣିଥିବେ ତାହେଲେ ମୋତେ କହିବେ ଦେଓଝର କେମିତି, ଆଉ ଯଦି ହଜବେଣ୍ଡ କିଛି ଫଟୋ କି ଭିଡ଼ିଓ ଆଣନ୍ତି ତାହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ ଦେଓଝର କେମିତି କ'ଣ, ଆଉ ସେମାନଙ୍କର ଭୋଜି ଫିଷ୍ଟ କେମିତି ଥିଲା ବି ମୁଁ ସେୟାର କରିବି, କାହିଁକିନା ମୋ ହଜବେଣ୍ଡ ଆପଣମାନେ ଦେଖୁଥିବେ ଜମା ବି ଏନ୍ଜୟିଙ୍ଗ ନୁହେଁ, କ୍ୟାମେରା ସାମ୍ନାରେ ଏନ୍ଜୟ କରନ୍ତିନି, ମୁଁ ବି ତାଙ୍କୁ କେବେ ଦେଖିନି, ସେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଗଲେ ସେ କେମିତି ଏନ୍ଜୟ କରନ୍ତି କ'ଣ କରନ୍ତି, ଓ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୁଁ ବି ଦେଖିବାକୁ ଚାହେଁ ସେ କେମିତି ଏନ୍ଜୟ କରୁଛନ୍ତି, ବଏଜ୍ ପାର୍ଟି କେମିତି ଏନ୍ଜୟ କରୁଛନ୍ତି, ମୁଁ ଆପଣଙ୍କୁ ସେୟାର କରିବି ଦେଓଝର ପିକନିକ୍ ମୋ ହଜବେଣ୍ଡ କେମିତି ମନେଇଛନ୍ତି, ସେଇଟା ପରେ ମୁଁ ସେ ଆଣିବି ଯଦି ଭିଡ଼ିଓ ତାହେଲେ ମୁଁ ସେୟାର କରିବି।
ତ ଶାଢ଼ୀ ମୁଁ ଆପଣମାନଙ୍କୁ ପୁରା ପରେ ଦେଖେଇବି। ଯେଉଁଠି ମୁଁ ଠିଆ ହେଉଛି ମୋ ଘରେ ଲାଇଟ୍ ଠିକ୍ ପଡ଼ୁନି, କ୍ୟାମେରା ଫୋକସ୍ କରୁନି, ତ ଏଇଠି ମୁଁ ଆସିଲି କଥା ହେବା ପାଇଁ ଆପଣମାନଙ୍କ ସହିତ। ଏଇଠି ଟିକେ ଲାଇଟ୍ ଅଛି, ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। ମୁଁ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇବି ଆଉ ଲଞ୍ଚ କରିନେବା। ବହୁତ ଭୋକ ହେଉଛି, ଫୁଲ୍ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଯିବା। ଆଜି ଭାବୁଛି ମୁଁ ଶାଢ଼ୀ ପୁରା ପିନ୍ଧି ପାରିବିନି, ଚେଞ୍ଜ କରିଦେବି। ଦୁଇ ଗୁରୁବାର ହେଲାଣି ପୁରା ପିନ୍ଧିଥିଲି, କିନ୍ତୁ ଆଜି ଭାବୁଛି ଚେଞ୍ଜ କରିଦେବି। କାହିଁକି ଏଇ ଶାଢ଼ୀଟା ବି ଯଦି ପୁରା ପିନ୍ଧିବି ତାହେଲେ ନଷ୍ଟ ହେଇଯିବ। ଚାଲନ୍ତୁ ଯିବା କିଚେନ୍। ଏବେ ଦେଖନ୍ତୁ ଆଜି କ'ଣ କ'ଣ ଆମେ ସମସ୍ତେ ମିଶିକି ବନେଇଛୁ। ଏ ରହିଲା ଦେଖନ୍ତୁ ପଲଉ, ସବୁ ପରିବା କିଛି ଆମେ ଆଡ଼୍ କରିନୁ। ଏଥିରେ ହେଉଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ଦେଇକିରି ଏଇଟା ହେଉଛି ପଲଉ ବନେଇଛୁ। ତାପରେ ଡାଲମା ବନେଇକି ସେପଟେ ଦେଖେଇବି, ଆଗ ଏଇଠି ଦେଖେଇ ଦେଉଛି। ଏ ରହିଲା ସିମେଇ କ୍ଷୀରି, ଆଉ ଏଇଠି ଟମାଟୋ ଖଟା ଚାଲିଛି, ଦେଇ କରୁଛି ଟମାଟୋ ଖଟା। ଆଉ ଏଠି ରହିଲା ଶାଗ ଭଜା, କୋଶଳା ଶାଗ ଭଜା, ଆଉ ଇଏ ହେଉଛି ମୂଳା ଭଜା, ମୂଳା ପତ୍ର, ଆଳୁ ଏସବୁ ପଡ଼ିକି ଭାଜିଛି। ଆଉ ଇଏ ହେଉଛି ମିଠା ପଲଉ, ମାନେ ଅର୍ଣ୍ଣରୁ ଆମର ଦୁଇଟା ବନାଇଛି। ଏଇଟା ହେଉଛି ମିଠା ପଲଉ, ଆଉ ସେଇଟା ଦେଖେଇଲି ସେଇଟା ହେଉଛି ସଲ୍ଟିବାଲା, ଖାଲି ଚିନି ଆଡ଼ ହେଇନି, ଏଇଟା ମିଠାବାଲା। ଏଥିରେ କାଜୁ, କିସମିସ୍, ତେଜପତ୍ର ଏସବୁ ପକେଇକିରି କରିଛୁ, ଆଉ ଏଇଟା ଅଳ୍ପ କରିଛୁ ମିଠାବାଲା, ଆଉ ସେଇଟା ହେଉଛି ସଲ୍ଟିବାଲା। ତାପରେ ଏଠି ରହିଲା ଆମର ଡାଲମା, ଡାଲମାଟା ଟିକେ ପାଣି ପାଣି ବନି ଦେଇଛି, ତଳେ ତଳେ ବି ଡାଲମା ଅଛି। ଇଏ ଦେଖନ୍ତୁ ଡାଲମା, ଏଠି ଜିରା ପାଉଡର୍ ଦିଆ ହେଇକିରି ଅଛି, ସେଇଟା ଆମେ ମିକ୍ସ କରିଦେଇଛୁ ଖାଇବା ପାଇଁ, ବାଢ଼ିଛୁ ଏଇନେ ଖାଇବୁ, ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା ଏନ୍ଜୟ କରିବା। ଆଜି ଲଞ୍ଚରେ କିଏ ସବୁ ଅଛନ୍ତି ଦେଖନ୍ତୁ, ଆଜି ଲଞ୍ଚରେ ଏଇମାନେ ଅଛନ୍ତି। ଆଉ ସବୁବେଳେ ଆମର ଲଞ୍ଚରେ ଫିକ୍ସ ନଥାଏ, ଡିନର୍ ପ୍ରାୟତଃ ଫିକ୍ସ ଥାଏ, ସମସ୍ତେ ଥାଆନ୍ତି, କିନ୍ତୁ ଲଞ୍ଚରେ କିଏ କେଉଁଦିନ ଥାଆନ୍ତି। ଆଜି ଏଇ ମ୍ୟାଡ଼ାମ୍ ମାନେ ଲଞ୍ଚରେ ଅଛନ୍ତି, ଆଜି ଲଞ୍ଚରେ ସାର୍ ନାହାନ୍ତି। ସାର୍ ଆକ୍ଚୁଆଲି ଲଞ୍ଚରେ ପ୍ରାୟ ଟାଇମ୍ ଥାଆନ୍ତି, ମ୍ୟାକ୍ସିମମ୍ ଟାଇମ୍ ସାର୍ ହିଁ ଥାଆନ୍ତି। ଆଉ ମୁଁ ଏଠୁ ବୈଶାଖୀ ଖାଉଛି ମିଠା ମିଠା ପଲଉ, ତ ତା'ଠୁ ଟିକେ ମିଠା ପଲଉଟା ଖାଉଛି, କାହିଁକିନା ମିଠା ପଲଉଟା ବେଶୀ ବଢ଼ିଆ ଲାଗୁଥିଲା, ଯେଉଁ ସଲ୍ଟି ମାନେ ସଲ୍ଟି କ'ଣ ସାଧା ପଲଉ ଅପେକ୍ଷା, ତ ବହୁତ ହି ଟେଷ୍ଟି ଖାଇବା ହେଇଛି ଆଜି। ଆଜି ମୁଁ ବନେଇନି ଆକ୍ଚୁଆଲି, ମୁଁ ପରିବାପତ୍ର କଟାକଟି କରିଛି ଆଉ ଦେଇ ବନେଇଛି, ସବୁକିଛି ଦେଇ ବନେଇଛି ଆଜି, ତ ସେଥିପାଇଁକା ବହୁତ ହି ସବୁ ଟେଷ୍ଟି ହେଇଥିଲା, ସବୁ ବଢ଼ିଆ ହେଇଥିଲା। ତ ଆଜି ପୁରା ଏନ୍ଜୟ, ପେଟ ଭର୍ତ୍ତି କରି ଖାଇଦେଇଛୁ। ଆମର ଗୁରୁବାର ଓଷା ତ ହେଉନି, କିନ୍ତୁ ଆମେ ଖାଇବା ସବୁ ମସ୍ତ ମସ୍ତ ଏନ୍ଜୟ କରୁଛୁ, ବହୁତ ହି ମସ୍ତ ମସ୍ତ ଖାଇବା, ଟମାଟୋ ଖଟାକୁ ପଲଉ, ଡାଲମା, ଆଉ ମୂଳା ଭଜା, ଶାଗ ଭଜା, ସିମେଇ କ୍ଷୀରି, ସବୁଗୁଡ଼ା ଟେଷ୍ଟି ହେଇଥିଲା। ଆଉ ଥରେ କହୁଥିଲି ସବୁଗୁଡ଼ା ଦେଇ ହିଁ କରିଥିଲା, ଆକ୍ଚୁଆଲି ଦେଇ ରୋଷେଇ କରେ ନା, ଏବେ ଟିକେ ଟିକେ ସିଏ ରୋଷେଇ କରୁଛି, ତାକୁ ଠିକ୍ସେ ବି ଆସେନି, ସେଥିପାଇଁକା ମୁଁ କହୁଛି ଯେ ସବୁ ସେ ଭଲ କରିଥିଲା, କାହିଁକିନା ତାକୁ ଠିକ୍ସେ ଆସେନି, ତ ଏବେ ସେ ଧୀରେ ଧୀରେ ସବୁ ଟିକେ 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 ଶିଖୁଛି, ତ ବହୁତ ବଢ଼ିଆ ବନେଇଥିଲା। ତ ଏମାନେ ଯାଇଥିଲେ କିଛି କାମରେ ବାହାରକୁ, ସେଥିପାଇଁକା ଏମାନେ ଲଞ୍ଚରେ ଆସିଯାଇଛନ୍ତି ଆଜି ଘରକୁ, ତ ସେଥିପାଇଁକା ଆମେ ଏଠି ମିଶିକିରି ଲଞ୍ଚ ଏନ୍ଜୟ କରୁଛୁ। ତ ଲଞ୍ଚ କରିସାରେ ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି, ଆଉ ସବୁବେଳେ କୁହକୁ ଖୁଆଇବା, ଏମିତି ଖା ସେମିତି ଖା, ସବୁବେଳେ ଖାଇଲା ବେଳେ ତାକୁ ବତେଇକିରି ବତେଇ ବତେଇକିରି ଖୁଆଏ। ତ ମ୍ୟାଡ଼ାମ୍ ରାଗ ଚୋବେଇ ଦେଇଛି ଶାଗରୁ, ରାଗ ଚୋବେଇ ଦେଇକିରି କେମିତି ହେଉଛି, ପାଣି ପିଇବ ପାଣି ପିଇବ। ମୁଁ ଖବର ବୁଝା ହେବ, ଆମକୁ ନ ନେଇକି ଏନ୍ଜୟ କରିକି ଆସିଲ, କ'ଣ ପାଇଁ ଏଇଠି ବୁଝିପାରୁନ, କ'ଣ ଆଣିଛ ନା ଆଣିନ, ଖାଇବ ବାହାର। ଝିଅ ପିଲାଙ୍କ ଭଳିଆ ପାଣି ଆଣିକି ଯାଇଛନ୍ତି, ଝିଅ ପିଲାଙ୍କ ଭଳିଆ ପାଣି ଆଣିକି ଯାଇଛନ୍ତି ମା, ନୂଆ ସାର୍ଟ ପିନ୍ଧିକି ଯାଇଛନ୍ତି ପିକନିକ, ଆମେ ଆଉ ଯିବାର ହେଇନି ପିକନିକ, ଇଏ ଏକା ପିକନିକ ଯିବେ ପିକନିକ।
ବଟର ଯା ବାପାର ଏବେ ସେବା କରିବ ଚାମଚି ଚାମଚି କହିକି ବାପା ତ ଆମକୁ ନୁହନାହାନ୍ତି ଇଏ ଚାମଚି ତାଙ୍କ ସେବା କରେ ଆମ ଘଣ୍ଟାଟା ଲଗିକି ଯାଇଛନ୍ତି ଆଜି ମୋ ୱାଚ୍ ବାପା ବୁଲି ଦେଇକି ଆସିଲେ ଝିଅ ଏଠି ଫଟୋ ଦେଖୁଛି ଏକ୍ସାଇଟମେଣ୍ଟ ହେଇକି ଦେଖନ୍ତୁ ବାପା ବାପା ସେଠି ଭୋଜିରେ ମଟନ ପନିର ଚିକେନ ପକୋଡ଼ା ଏସବୁ ଖାଇଛନ୍ତି ମଟନ ସେ ଖାଆନ୍ତିନି ତ ବାଛିକି ଯାହା ଖାଇଥିବେ ତ ପନିର ଖାଇଛନ୍ତି ଇଏ କହୁଛି ବାପା ମୋ ପାଇଁ ଆଣିଲନି ଭୋଜି ତ ଏଠି ସବୁ ଭିଡ଼ିଓ ଦେଖୁଛି ଆଉ ଫଟୋ ଦେଖୁଛି ଆଉ ମୁଁ କହିଥିଲି ନା ଆପଣମାନଙ୍କୁ ମାଗିଥିଲି ଯେ ଆଜି ପୂଜା କରିବେ ମୋତେ ପଠାଇଦେବେ ଖାଇବା ତ ମୋତେ ବି ଆଜି ଯେହେତୁ ଆମର ଏଠି ପୂଜା ହେଉନି ତ ମୋର ଏଠି ଥାଉଣ୍ଟେ କ'ଣ ମୋର ଏଠି ନେବର ଫ୍ରେଣ୍ଡ ମାନେ ମୋତେ ଦେଇଦେଇଛନ୍ତି ପ୍ରସାଦ ଦେଖନ୍ତୁ ଆମ ଘରେ ହେଇନି କିନ୍ତୁ ମୋତେ ମିଳିଯାଇଛି ଦେଖନ୍ତୁ କ'ଣ କ'ଣ ମିଳିଛି ଇଏ ଦେଖନ୍ତୁ ଆମକୁ କ'ଣ କ'ଣ ମିଳିଛି ଆଉ କାକରା ପିଠା ଇଡ଼ଲି ଆଧରୁ ଆମେ ଇଭିନିଂରେ କିଛି କିଛି ଟିକେ ଟିକେ ଖାଇଦେଇଛୁ ଇଏ ରହିଲା ବରା ଏଇଟା ପୋଡ଼ ପିଠା ନା ପୋଡ଼ ପିଠା ମୁଗ କାନ୍ତି ଏଇଟା ମୁଗ କାନ୍ତି ନା ଏଇଟା ମୁଗ କାନ୍ତି ମୁଗ କାନ୍ତି ବରା ଏଇଟା ହେଉଛି କାକରା କରଞ୍ଜି ଏଇଟା କ'ଣ କାକରା ନୁହଁ ଏଇଟା ହେଉଛି କାକରା କାକରା ଏସବୁ ମିଳିଛି ଆମେ କିଛି କିଛି ଇଭିନିଂରେ ଖାଇଛୁ ଆଉ ଦେଖନ୍ତୁ ଯାହା ହଉ ମୋ ପଡ଼ିଶାମାନେ ଦେଇଛନ୍ତି ଖୁସି ଲାଗିଲା ଆଉ ଆମର ପୂଜା ନ ହେଇକିରି ବି ଆମକୁ ମିଳିଗଲା ତ ଏବେ ଯାଉଛୁ ଆମେମାନେ ଖାଇବୁ ଖାଇସାରିଲା ପରେ ମୁଁ ମିଶୁଛି ତ ଏବେ ଯିବୁ ଆମେ ଡିନର କରିବା ପାଇଁ କିନ୍ତୁ ଭାବିଲି ଯେ ଡିନର କରିବା ପୂର୍ବରୁ ଏଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି କାହିଁକିନା ଆଉ ଶାଢ଼ୀରେ ମୁଁ ରହିପାରିବିନି ଆଉ ଶାଢ଼ୀ ଚେଞ୍ଜ କଲା ପରେ ନାଇଟ୍ରେ ବି ମୁଁ ଆସିବାକୁ ଚାହୁଁନି ବ୍ଲଗ୍କୁ ତ ଖାଇବା ପୂର୍ବରୁ ଶାଢ଼ୀ ଚେଞ୍ଜ କରିଦେବି ଶାଢ଼ୀଟା ମୋର ଠିକ୍ସେ ରହୁନି ଠିକ୍ସେ ପିନ୍ଧିନି ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଯାଇଛି ଯେ ଏ ଶାଢ଼ୀର ଏ ବ୍ଲାଉଜ୍ଟା ନୁହେଁ ଆପଣମାନେ ଭାବୁଥିବେ ଯେ ସେ ନୁହେଁ ଏ ବ୍ଲାଉଜ୍ଟା ତ ଶାଢ଼ୀର ନୁହେଁ ତ ବ୍ଲାଉଜ୍ ଏ ଯାକେ ବନା ହେଇନି ଶାଢ଼ୀ ପିନ୍ଧି ସାରିଛି ଆଗରୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବ୍ଲାଉଜ୍ ସହିତ ଆଗରୁ ଗୋଟେ ଗୋଲ୍ଡେନ୍ ଯେଉଁ ବ୍ଲାଉଜ୍ ଆସେ ଆପଣ ସମସ୍ତଙ୍କର ଥିବ ସେ ଗୋଲ୍ଡେନ୍ ବ୍ଲାଉଜ୍ ତ ସେଇ ଗୋଲ୍ଡେନ୍ ବ୍ଲାଉଜ୍ ସାଙ୍ଗରେ ଆଗରୁ ଥରେ ପିନ୍ଧି ସାରିଛି ଆଜି ଏଇଟା ମୁଁ ସେକେଣ୍ଡ ଟାଇମ୍ ପିନ୍ଧିଛି ବହୁତ ପୁରୁଣା ଶାଢ଼ୀ କିନ୍ତୁ ଆଜି ମୁଁ ସେକେଣ୍ଡ ଟାଇମ୍ ପିନ୍ଧିଛି ତ ଆଜି ମୁଁ ଏଇ ବ୍ଲାଉଜ୍ ସହିତ ପିନ୍ଧିଛି କାହିଁକିନା ଯେହେତୁ ବ୍ଲାଉଜ୍ ବନା ହେଇନି ବ୍ଲାଉଜ୍ ପିସ୍ ଆଲମାରିରେ ପଡ଼ିଛି ତ ବନେଇନି ଆଉ ମୁଁ ଏବେ ଚେଞ୍ଜ କରିସାରିକି ଖାଇବାକୁ ଯିବି ଆପଣମାନଙ୍କୁ କହିଲେ ଯେ ପୁରା ଶାଢ଼ୀର ଲୁକ୍ ଦେଖେଇବି ତ ଦେଖେଇ ତ ପାରିଲିନି ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ତ ଇଏ ରହିଲା ପଲୁ ତ ଏମିତି ରହିଲା ମୋର ଶାଢ଼ୀଟା ଆଉ କହିଦେବେ କେମିତି ଲାଗିଲା ତ ହଜବେଣ୍ଡ ଯାଇଥିଲେ ଦେଓଝର ଦେଓଝର ସେଇଟା ହେଉଛି ସ୍ପେଶାଲି ପିକନିକ୍ ସ୍ପଟ୍ ଆଉ ବହୁତ ହି ନ୍ୟାଚୁରାଲ ନ୍ୟାଚୁରାଲ ଫିଲିଙ୍ଗସ୍ ଜାଗାଟା ନ୍ୟାଚୁରାଲ ଜାଗାଟା ତ ନ୍ୟାଚୁରାଲ ଫିଲିଙ୍ଗସ୍ ତ ସିଓର ଆସିବ ତ ଝରଣା ପୁରା ସାଉଣ୍ଡ ପାଣି ପଡ଼ୁଛି ମୁଁ ଦେଖିଲି ଭିଡ଼ିଓ ବହୁତ ହି ବଢ଼ିଆ ଲାଗୁଛି ଆଗକୁ ପିକନିକ୍ ସିଜିନ୍ ଆସୁଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ସଜେସନ୍ ଦେଇଦେଲି ଯେ ଆପଣମାନେ ଯାଇପାରିବେ ଯଦି ଇଚ୍ଛା ଥିବ ଯଦି ଆପଣମାନେ ରେଗୁଲାରଲି ପ୍ରତିବର୍ଷ ଯାଉଥିବେ ପିକନିକ୍ରେ ତାହେଲେ ଏଇଟା ବି ଦେଖିଦିଅନ୍ତୁ ଆପଣମାନେ ଯଦି ଭଲ ଲାଗିବ ତ ଆପଣମାନେ ଯାଇପାରିବେ କିନ୍ତୁ ଏଇଟା ସେଫ୍ଟି ନୁହେଁ ଯଦି ଆମେ ଅଳ୍ପ ଲୋକ ଯିବା ମାନେ ଗ୍ରୁପ୍ରେ ନ ଯିବା ଗ୍ରୁପ୍ ହେଇକି ଯିବେ ତ ସେଫ୍ଟି ଏଇଟା ଆଉ ଏନ୍ଜୟ ବି ହେବ ଗ୍ରୁପ୍ରେ ଗଲେ ଆଉ କାହିଁକିନା ଏଇଟା ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ ଦେଖିନେବେ ଆପଣମାନେ କେଉଁ ଟାଇପ୍ର ପ୍ଲେସ୍ ଆଉ ଆପଣମାନେ କେମିତି ଯିବେ ଆଉ ଗୋଟେ କଥା ଏଠି ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ପ୍ରବଳ ମୁଁ ଦୁଇଟା ବେଳେ ଫ୍ରି ହେଲି ଯେତେବେଳେ ହଜବେଣ୍ଡକୁ ଫୋନ୍ ଲଗେଇଲି ଜମା ବି ଫୋନ୍ ଲାଗିଲାନି ତ ସେ 7 ବେଳେ ଯାଇକି କଲ୍ ଲାଗିଲା ତ ସେ କହିଲେ ଯେ ଏଠି ପାହାଡ଼କୁ ଚଢ଼ିଲା ବେଳକୁ ତ ନେଟୱାର୍କ ଜମା ନାହିଁ ସେ ପାହାଡ଼ ଉପରେ ଏଇଟା ପାହାଡ଼ିଟା ପୁରା ତ ଓହ୍ଲେଇଲା ପରେ ଯାଇକି ଏନ୍ଏଚ୍କୁ ଆସିଲା ପରେ ପରେ ନେଟୱାର୍କ ଆସୁଛି ତ କହିଦେଲି ଏହିସବୁ କଥା ଆଉ ପୁରା ନ୍ୟାଚୁରାଲ ସାଉଣ୍ଡ ମୁଁ କିଛି ଭଏସ୍ ଓଭର ଦେଇନି ଆପଣମାନେ ଏନ୍ଜୟ କରିବେ ପୁରା କଳକଳ କଳକଳ ସାଉଣ୍ଡ ଆସୁଛି ଝରଣା ପାଣି ବହୁତ ମୁଁ କେବେ ବି ଲାଇଫ୍ରେ ଯାଇନି ଏଇ ଟାଇପ୍ର ଜାଗାକୁ ମୁଁ ତ ଭୋଜି ବି ସାୟତ ଲାଇଫ୍ରେ ବଣଭୋଜି ମୁଁ କରେନି ଏମାନେ ତ ବଣଭୋଜି ମୋ ହଜବେଣ୍ଡ ଯାଇକି ପୁରା ଆଟେମ୍ପ କରନ୍ତି ତ ମୁଁ କିନ୍ତୁ ବଣଭୋଜି ବଗେରା କରିନି କେବେ ବି ଯାଇଥିଲି ବଣଭୋଜି କରିନି କିନ୍ତୁ ଏମିତି ଭୋଜି କରି ଖାଇଛୁ ଡେରାସରେ ଭୁବନେଶ୍ୱର ଡେରାସ ସେ ସେମିତି କିଛି ବଣ ଟାଇପ୍ର ନୁହେଁ ସେମିତି ଖାଲି ପିଣ୍ଡି ନେଇକିରି ଭୋଜି କରନ୍ତି କିନ୍ତୁ ଏମାନେ ପୁରା ବଣରେ ଭୋଜି କରିଛନ୍ତି ଆଉ ଏମାନେ ଏନ୍ଜୟ କରୁଛନ୍ତି ଯାହା ସେଗୁଡ଼ା ମୋତେ କିଛି ସୁଟ୍ କରିକି ଦେଇନାହାନ୍ତି ବାସ୍ ମୁଁ କହିଛି ଯେ ପ୍ଲେସ୍ଟାକୁ ଦେଖେଇଦେବ ତ ମୋ ଫ୍ରେଣ୍ଡମାନେ ବି ଦେଖିନେବେ ଯେ ସେମାନେ ବି ଗୋଟେ ପାଇଯିବେ ଆଇଡ଼ିଆ ଯେ ଆମେ ଯିବୁ ଏଠି ଆପଣମାନଙ୍କର ତ ପ୍ଲାନିଂ ହେଇଥିବ ନ୍ୟୁ ଇୟର ପୂର୍ବରୁ କୁଆଡ଼େ କୁଆଡ଼େ ଯିବେ କ'ଣ କରିବେ ତ ସମସ୍ତେ ଯାଆନ୍ତି ଆପଣମାନେ ଅଲରେଡ଼ି ଯାଇସାରିଥିବେ ଯଦି ମୋତେ କହିବେ ଆଉ ଯଦି ଯିବାକୁ ଥିବ ତାହେଲେ ଆପଣମାନେ ଏଇଥିରୁ ବି ଗୋଟେ
সজেশন পাইযে যাবে কি ন যাবে ত কিন্তু এটা সেফটি নুহে ইন্ডিভিজুয়ালি ফ্যামিলি যাওয়া গ্রুপে যাবে তো সেফটি আমি চাইলু ডিনর করা যেমন কহিলি যদি ডিনর করবি রাজ টিকি রেস্ট নিয়ে সারে বহু ভুবনেশ্বর এটা 110 কিলোমিটর লা ট্রাভেলিং আমার গাঁ পাখাপাখি পুরা মানে 3-4 ঘণ্টার বাট তো এত এতি মুতে জাণিছি আও যদি আপনার মানে পচারিবে তো বুঝিকি কহিবি তো মু এই ব্লগটি আজ এইটিএম দৌছি আপনার কেমতি লাগিলা মতো কমেন্ট করে নিশ্চয় জনাইবে আর প্লিজ লাইক করে দেবে আর সবসক্রাইব করে দেবে প্লিজ প্লিজ আহিলি বাই বাই টেক কেয়ার গুড নাইট লভ ইউ সো মচ নেল পলিশ লগাই দিয়েছি লগাই নি 3-4 দিন হলে নেল পলিশ ছড়াই দিয়েছিলি আজ ফাইনালি লগাইলি আজ রেড আজ যেহেতু সেই রেড লগাই দিয়েছি নহলে রেড ভাল পায়ে কিন্তু সবু লগাই ভাল পায়ে তো বাই বাই টেক কেয়ার গুড নাইট দেখি নেবে মু এই অ্যাপরে আড করে দিয়েছি সেই সেই ক্লিকস গুড়া আপনার মানে দেখি নেবে বহুত বড়িয়া প্লেস পানি পুরা গলুচি মতো তো বহুত বড়িয়া লাগলা মু ভিডিওকে বার বার দেখি সারে পানি পড়ুচি কলকল সাউন্ড হচ্ছে পুরা ন্যাচুরাল ন্যাচুরাল ফিলিংস তো দেখি নেবে আপনার মানে তো সে সেটি ভোজি বি এমানে করছেন কিন্তু সেটা মতো শুটিং করে দেই না মটন পনির চিকেন পকোড়া এসব করি খাইছেন মু রহিলি বেশি গপিবি আপনার মানে দেখি নেবে পন্ডা গঙ্গে গঙ্গে ଏ ଦିନ ଗୋଟେ ଧରିଥିଲା ନ କହିଛି।